ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟସକୁ, ଯେଉଁଠିକି ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ନୂଆ ଏବଂ ମଜାଦାର କଥା ଜାଣିବାକୁ ମିଳିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କ ସବୁରାଣ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ବ୍ୟସ୍ତ ହୁଅନ୍ତୁନି, ଏହା ସମ୍ପୂର୍ଣ୍ଣ ରୂପେ ମାଗଣା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ମଣିଷ ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା ମସ୍ତିଷ୍କ। ମସ୍ତିଷ୍କ ମଣିଷ ଶରୀରରେ ଘଟିଥିବା ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ। ଏହା ଆମ ଶରୀରର ହେଡ଼୍ ଅଫିସ୍ କହିଲେ ବି କିଛି ଭୁଲ ହେବନି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମଣିଷ ଶରୀରର ଏହି ମସ୍ତିଷ୍କ 70 ଭାଗ ପାଣିରେ ଗଠିତ ଏବଂ ଏହା କାମ କରିବା ପାଇଁ ମଣିଷ ଶରୀରର 20 ଭାଗ ଅକ୍ସିଜେନ୍ ସପ୍ଲାଇକୁ ଡିମାଣ୍ଡ କରିଥାଏ? ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଦୟାକରି ପେଟେ ପାଣି ପିଅନ୍ତୁ, ମୁଣ୍ଡକୁ ଠିକ୍ ରଖନ୍ତୁ, କାରଣ ମୁଁ କଦାପି ଚାହିଁବି ନାହିଁ କି ମୋର କୌଣସି ଦର୍ଶକଙ୍କୁ କେହି ପାଗଳ ବୋଲି ସମ୍ବୋଧନ କରନ୍ତୁ। ହଁ, ପାଣି ପିଇବା କଥାରୁ ମନେ ପଡ଼ିଲା, ଆପଣମାନେ ତ ସମସ୍ତେ ଜାଣିଥିବେ, ପାଣି ପିଇବା ଶରୀରରୁ ଟିକେ କମିଗଲେ ମଣିଷର ହେକୁଟି ଆରମ୍ଭ ହୋଇଯାଏ। ଆଉ ଏ ହେକୁଟିଟା ବହୁତ ବିରକ୍ତିକର ଜିନିଷ। ଆପଣଙ୍କୁ ତ କେବେ ନା କେବେ ହେଇଥିବ। ଆପଣଙ୍କ ଘର ଲୋକ ବି କହିଥିବେ ଯେ ପୁଅ, ଏ ହେକୁଟି କମିବା ପାଇଁ ପେଟେ ପାଣି ପିଇଦେ। ଆଉ ଏ ପାଣିକି ବାହାର କରିବା ପାଇଁ ଆପଣଙ୍କୁ କେତେ ଥର ବାଥରୁମ୍ ଯିବାକୁ ପଡ଼ିଥିବ, ଏଇଟା ଆପଣ ବି ଜାଣିଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବିଶ୍ୱର ସବୁଠୁ ଲମ୍ବା ହେକୁଟିର ରେକର୍ଡ଼ ଚାର୍ଲସ ଓବ୍ରନ୍ ବୋଲି ଜଣେ ବ୍ୟକ୍ତିଙ୍କ ନାଁରେ ରହିଛି? ତାଙ୍କର ଏହି ହେକୁଟି 69 ବର୍ଷ ଧରି ଲାଗି ରହିଥିଲା। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ପ୍ରଭୁ, ରେକର୍ଡ଼ ପଛେ ଚୁଲିକି ଯାଉ, ଏମିତି ଆଶୀର୍ବାଦ କେବେ କାହାକୁ ନ ଦିଅନ୍ତୁ। ଶୋଇବା ଆମ ସମସ୍ତଙ୍କୁ ପସନ୍ଦ। ରାତିରେ ଗଧ ଭଳି ଶୋଇବା ଆଉ ସକାଳୁ ଉଠିବା ପାଇଁ ବାପା ମାଆଙ୍କ ଠାରୁ କୁକୁର ଭଳି ଶୋଧା ଖାଇବା, ଏହା ଅଧିକାଂଶ ମଣିଷ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଗୋଟେ ସାଧାରଣ ମଣିଷ ତା ଜୀବନର ତିନି ଭାଗରୁ ଏକ ଭାଗ କେବଳ ଶୋଇବାରେ ହିଁ ବିତେଇ ଦେଇଥାଏ? ଆଜ୍ଞା ହଁ, ତିନି ଭାଗରୁ ଏକ ଭାଗ କେବଳ ଶୋଇବାରେ ହିଁ ବିତେଇ ଦେଇଥାଏ। ଆପଣ ଦିନକୁ କେତେ ଘଣ୍ଟା ଶୁଅନ୍ତି, ତଳେ କମେଣ୍ଟ ବକ୍ସରେ ଲେଖିକି କୁହନ୍ତୁ। ବ୍ୟସ୍ତ ହୁଅନ୍ତୁନି, ଏ କଥା କାହାକୁ ବି କହିବେନି। ମଣିଷର ଶୋଇବା କଥାକୁ ନେଇକି ଆପଣଙ୍କୁ ବୋଧହୁଏ ଲାଗୁଥିବ କି ମଣିଷ ହେଉଛି ଏ ଦୁନିଆର ସବୁଠୁ କୋଢ଼ିଆ ବା ଅଳସୁଆ ପ୍ରାଣୀ। କିନ୍ତୁ ନା, ଆପଣଙ୍କ ଧାରଣା ଏବେ ବି ଭୁଲ। ଏମିତି ବି ଏକ ଜୀବ ଅଛି, ଯିଏକି ଲଗାତାର 3 ବର୍ଷ ଶୋଇପାରେ। ଆଜ୍ଞା ହଁ, 3 ବର୍ଷ। ସେ ମହାନ ପ୍ରାଣୀ ହେଉଛି ଗେଣ୍ଡା। ଆଜ୍ଞା ହଁ, ଗୋଟେ ଗେଣ୍ଡା ଲଗାତାର 3 ବର୍ଷ ଶୋଇପାରେ। ଯଦି ନେକ୍ସଟ ଟାଇମ୍ ଆପଣଙ୍କୁ କେହି କେବେ କୁହେ ଯେ ଆପଣ ହେଉଛନ୍ତି ଦୁନିଆର ସବୁଠୁ କୋଢ଼ିଆ ପ୍ରାଣୀ, ତେବେ ଆପଣ ମନ ଦୁଃଖ କରିବାର ନାହିଁ। ତାଙ୍କୁ ବାସ୍ ଜଣାଇବାର ଅଛି କି ଏ ଉପାଧି ମୋର ନୁହେଁ, ଗେଣ୍ଡାର। ଆପଣ ଜାଣିଛନ୍ତି କି ମୂଷାର ହାଡ଼ ଏତେ ଫ୍ଲେକ୍ସିବୁଲ୍ ଯେ ସେ ଚାହିଁଲେ ଗୋଟେ ଛୋଟ ପେନ୍ ସାଇଜ୍ ଗାତରେ ମଧ୍ୟ ପଶିପାରେ? ଆଜ୍ଞା ହଁ, ଗୋଟେ ଛୋଟ ପେନ୍ ସାଇଜ୍ ଗାତରେ। ତେବେ ଆପଣ ଲକ୍ଷ୍ୟ ରଖନ୍ତୁ, ଯେବେ ଆପଣ ନେକ୍ସଟ ଟାଇମ୍ ମୂଷାକୁ ଧରିବା ପାଇଁ ଆପଣଙ୍କ ଘରେ ଜନ୍ତା ବସାଉଛନ୍ତି, ସେ ଜନ୍ତାର ଗ୍ୟାପ୍ ଗୁଡ଼ା ଯେମିତି ଟିକେ ଛୋଟ ଛୋଟ ହୋଇଥିବ। ନହେଲେ ଆପଣ ସେ ଜନ୍ତାରେ ଦେଇଥିବା ଖାଦ୍ୟକୁ ଖାଇ ମୂଷା ବାହାରେ ବୁଲି ହୃଷ୍ଟପୁଷ୍ଟ ହୋଇ ଆପଣଙ୍କ ଘରେ ଥିବା ଜିନିଷକୁ ହିଁ କାଟି ନଷ୍ଟ କରିବ। ତ ଆଜି ପାଇଁ ଏତିକି ହିଁ ଥିଲା। ସବୁତକ ଜ୍ଞାନ ଗୋଟେ ଦିନ ଜାଣିଲେ ବି ପଣ୍ଡିତ ହୋଇଯିବେ। ତ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ବି କରିଦିଅନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।